ଆପଣ ଜଣେ ସାବାଳିକା ଜଣେ 10 ବର୍ଷ ଝିଅର ମା ତ ଆପଣଙ୍କୁ ତ ବାଧ୍ୟ କରି ସେ ନୋଟରୀ ମ୍ୟାରେଜ କେବେ କରିନଥିବେ ଆପଣଙ୍କ ସହମତିରେ ହେଇଛି ଆପଣ ସହମତିରେ ବାହାଘରଟା ହେଇଛି ତ ଆପଣଙ୍କୁ କଣ ଠିକ ଲାଗୁଛି ଯେ ଜଣେ ବିବାହିତା ତାର ଝିଅ ଥିଲା ବେଳେ ଯୋଉଠି ଆପଣ ଡିଭୋର୍ସ ହେଇନି ଆଇନ ଅନୁଯାୟୀ ଆପଣ ତାଙ୍କୁ ନୋଟରୀ ମ୍ୟାରେଜ କରିପାରିବେ କି କିଏ ଧମକ ଦେଲା ଦୁଇ ଜଣ ମିଶିକି ମାନେ ଆପଣ କହିବା କଥାଟା ଆପଣଙ୍କ ପୂର୍ବତନ ସ୍ୱାମୀ ଆଉ ଯିଏ ଫାୟାର ଅଫିସର ସମୀର ଦୁଇ ଜଣଙ୍କର ମିଳିତ ପ୍ରରଚନାରେ এই କାମଟା ହେଇଛି କିଏ ଆସିଛନ୍ତି ଆଚ୍ଛା ଆପଣ ସ୍ୱାମୀ ଥିଲେ ସ୍ୱାମୀଙ୍କ ଉପସ୍ଥିତି ସବୁ ଜିନିଷ ହେଇଛି ନା ଆପଣ କ୍ଲିୟର କରନ୍ତୁ ସ୍ୱାମୀଙ୍କ ଉପସ୍ଥିତିରେ ହେଇଛି କି ସ୍ୱାମୀଙ୍କ ଜାଣତରେ ହେଇଛି କି ଜିନିଷଟା କଣ ଏଇ ଯୋଉ ନୋଟରୀ ମ୍ୟାରେଜଟା ହେଲା ଏ ବାବଦରେ ଆପଣଙ୍କ ସ୍ୱାମୀ ଜାଣିଥିଲେ କି କଣ କହିଲେ ସିଏ କିଛି ଆପତ୍ତି କଲେ ମାନେ ଆପଣ କହୁଛନ୍ତି ଆପଣ ତାଙ୍କୁ ସମୀରଙ୍କୁ ଭଲ ପାଉନଥିଲେ ସମୀରଙ୍କ ଧମକରେ ଡରି ଯାଇକି ତାଙ୍କ ସହିତ ପଳେଇଲେ যেটা ଆମେ କହିପାରିବା କି ଯେ ଆପଣ କହୁଛନ୍ତି ପରିଚୟ ଟିକେ ଦେବେ ମିନକେତନ ପଣ୍ଡା ଘର ମେଣ୍ଡାକେ ଆପଣ ନିବେଦିତା ଆପଣଙ୍କର କଣ ହୁଅନ୍ତି ମୋ ସ୍ତ୍ରୀ ହୁଅନ୍ତି କେବେ ମ୍ୟାରେଜ ହେଇଥିଲା ଆପଣଙ୍କର 2010 ରେ ମ୍ୟାରେଜ ହେଇଥିଲା ତ କଣ ସମସ୍ୟା ଥିଲା ଆଜି ଥାନାରେ ଆଜି ହଁ ସମସ୍ୟା ମାନେ ହଉଛି ମୋ ସ୍ତ୍ରୀ ହଉଛି 2010 ରେ ମ୍ୟାରେଜ କରିସାରିଲା ପରେ ତାପରେ ଆସ୍ତେ ଆସ୍ତେ ଆମ ଭିତରେ ଟିକେ ଟିକେ ଡିସ୍ପ୍ୟୁଟ ହଉଥିଲା ତାପରେ ସେ ହଉଛି କଣ ନା ଅଲଗା ଏଇ ଫେସବୁକ ଚକ୍କରରେ ପଡିକି ସେ ହଉଛି ଅଲଗା ଟୋକାଙ୍କୁ ହଉଛି ନୂଆ ନୂଆ ଟୋକା ଖୋଜିକି ତାଙ୍କ ସହିତ ଚକ୍କରରେ ସେ ପଡନ୍ତି ତ ମୁଁ ତାଙ୍କୁ ବହୁତ ଥର ବାରଣ କରିଛି କିନ୍ତୁ ସେ ମୋ କଥା କେବେ ମାନି ନାହାନ୍ତି ତାପରେ ବି ସେ ହଉଛି ସମୀର ବେହେରା ବୋଲି ଗୋଟେ ପିଲାଟା ସହିତ ହଉଛି ଫେସବୁକ ଥ୍ରୋରେ ଚକ୍କରରେ ପଡିକି ତାଙ୍କ ସହିତ ପ୍ରେମ ସମ୍ପର୍କ